ଓଡ଼ିଶାର ଏକ ସାମାଜିକ ସଂଗଠନ, ଯେଉଁଥିରେ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଯୋଡ଼ି ହୋଇ ଏହି ସଂଗଠନକୁ ମଜବୁତ କରୁଛନ୍ତି। ଏହି କାରଣ ଏହି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ମଦମୁକ୍ତ କରିବା। ଜାନୁଆରୀ 30 ତାରିଖ 2018 ମସିହାର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ମଦ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ହଜାର ହଜାର ଆନ୍ଦୋଳନକାରୀଙ୍କ ଉପସ୍ଥିତିରେ ଲୋୟର ପିଏମ୍ଜି ଠାରେ ସତ୍ୟବ୍ରତ ପୃଷ୍ଟିଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଏହି ସାମାଜିକ ସଂଗଠନ ମଦମୁକ୍ତି ଯୁବବାହିନୀ ବା ଏମ୍ ଏମ୍ ୱାଇ ବି। ମଦମୁକ୍ତି ଯୁବବାହିନୀର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ସମସ୍ତ ମଦ ଦୋକାନଗୁଡ଼ିକୁ ଦିଆଯାଇଥିବା ସରକାରୀ ଲାଇସେନ୍ସକୁ ପ୍ରତ୍ୟାହାର କରିବା, ଓଡ଼ିଶାକୁ ମଦମୁକ୍ତ ଘୋଷଣା ଓ ତା'ର କାର୍ଯ୍ୟାନ୍ୱୟନ ପାଇଁ ଆବଶ୍ୟକ ସମୟବଦ୍ଧ ପଦକ୍ଷେପ, ମଦମୁକ୍ତି ଆନ୍ଦୋଳନକାରୀଙ୍କ ଉପରେ କରାଯାଇଥିବା ସମସ୍ତ ମକଦ୍ଦମାଗୁଡ଼ିକୁ ପ୍ରତ୍ୟାହାର, ଆନ୍ଦୋଳନକାରୀମାନଙ୍କ ଉପରେ ହୋଇଥିବା ଆକ୍ରମଣ, ଗୁଳିଚାଳନା ଇତ୍ୟାଦିର ବିଚାର ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ। ମଦମୁକ୍ତି ଯୁବବାହିନୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିୟମିତ ଭାବେ ପଦଯାତ୍ରା, ବାଇକ୍ ରାଲି, ଯୁବ ସମ୍ବାଦ, ଯୁବକ୍ରାନ୍ତି ଶିବିର, ପ୍ରଭାତ ଫେରି ଇତ୍ୟାଦି ନିୟମିତ ଭାବେ କରୁଛନ୍ତି। ସଂଗଠନର ମୁଖ୍ୟ ଉପଦେଷ୍ଟା ତାରାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଲଲାଟେନ୍ଦୁ ପାତ୍ର, ସମାଜ ଷଡ଼ଙ୍ଗୀ, ଅଭିଜିତ, ହିତେଶ ପତିଙ୍କ ଭଳି ଅନେକ ହଜାର ହଜାର ଯୁବକ ଯୁବତୀ ସଂଗଠନର ମଙ୍ଗକୁ ଧରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଓଡ଼ିଶାକୁ ମଦମୁକ୍ତ କରିବା ଏହି ସଂଗଠନର ଲକ୍ଷ୍ୟ ନୁହେଁ, ଜିଦ୍ ବୋଲି ସଂଗଠନର ସମସ୍ତ ସଦସ୍ୟ କହିଥାନ୍ତି। ଦେଖାଯାଉ କେବେ ଓଡ଼ିଶା ସରକାର ଏହି ସଂଗଠନର ଜିଦ୍କୁ ମାନି ନେଇ ଓଡ଼ିଶାକୁ ମଦମୁକ୍ତ କରୁଛନ୍ତି। ମୁଁ ବି ଏହି ସଂଗଠନ ସହିତ ଯୋଡ଼ି ହେଇଛି। ଆପଣମାନେ ବି ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସଂଗଠନର official Facebook, Twitter, Instagram, YouTube channel ସହିତ ଆପଣ ଯୋଡ଼ି ହେଇପାରିବେ।